ଏକ ସାର୍ ସିଭି ରମନ, ଯାହାଙ୍କର ଜନ୍ମ 1888 ମସିହା ନଭେମ୍ବର ମାସ 7 ତାରିଖରେ ଦକ୍ଷିଣ ଭାରତର ତାମିଲନାଡ଼ୁ ରାଜ୍ୟର ତ୍ରିଚିନାପଲ୍ଲୀ ନାମକ ସ୍ଥାନରେ ଭେଙ୍କଟ ରମଣ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଚନ୍ଦ୍ରଶେଖର ଆୟାର ଓ ମାତାଙ୍କ ନାମ ପାର୍ବତୀ ଦେବୀ। ଚନ୍ଦ୍ରଶେଖର ପ୍ରଥମେ ଗୋଟିଏ ସ୍କୁଲରେ ଶିକ୍ଷକ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ, ପରେ ୱାଲ୍ଟିୟର ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ବାଲ୍ୟକାଳରୁ ପିତାଙ୍କର ଗଭୀର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସିଭି ରମଣ ମଧ୍ୟ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ଥିଲେ। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍ କରିବା ପରେ 16 ବର୍ଷ ବୟସରେ ବିଏ ପାସ୍ କରିଥିଲେ। ଏହାପରେ ସେ ପଦାର୍ଥ ବିଜ୍ଞାନରେ ଏମ୍ଏ ପାସ୍ କରିଲା ବେଳକୁ ତାଙ୍କୁ ମାତ୍ର 19 ବର୍ଷ ହୋଇଥିଲା। ବିଜ୍ଞାନ ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା। ମାତ୍ର 8 ବର୍ଷ ବୟସରେ ତାଙ୍କ ଦ୍ୱାରା ଲିଖିତ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଲଣ୍ଡନରୁ ପ୍ରକାଶିତ ଏକ ବିଜ୍ଞାନ ପତ୍ରିକାରେ ପ୍ରକାଶିତ ହୋଇ ସମସ୍ତଙ୍କୁ ଅଭିଭୂତ କରିଦେଇଥିଲା। ରମଣ ଯେ କେବଳ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ତାହା ନୁହେଁ, ରାମାୟଣ ମହାଭାରତ ପ୍ରତି ତାଙ୍କର ଥିଲା ବହୁତ ରୁଚି। ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଥରେ ସେ ଏମ୍ଏସ୍ସି ପାସ୍ କରିବା ପରେ ବିଦେଶ ଗସ୍ତରୁ ବଞ୍ଚିତ ହୋଇଥିଲେ। ସେହି ସମୟରେ ଭାରତର ଉଚ୍ଚତର ଗବେଷଣା ପାଇଁ କ୍ଷେତ୍ର ନଥିବାରୁ ଭାରତ ସରକାରଙ୍କର ଫାଇନାନ୍ସ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଲେ। ଏଥିରେ ଉତ୍ତୀର୍ଣ୍ଣ ହେବା ପରେ ସେ ବଙ୍ଗ ପ୍ରେସିଡେନ୍ସି ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ ରୂପେ ନିଯୁକ୍ତିପ୍ରାପ୍ତ ହେଲେ। ଏହି ପଦବୀରେ ତାଙ୍କୁ ଦୀର୍ଘ 11 ବର୍ଷ କାଳ ରହି କାର୍ଯ୍ୟ କରିବାକୁ ପଡ଼ିଥିଲା। ସେହି ସମୟରେ କଲିକତାର ଦ ଇଣ୍ଡିଆନ୍ ଆସୋସିଏସନ୍ ଫର୍ ଦ ସିଭିଲାଇଜେସନ୍ ଅଫ୍ ସାଇନ୍ସ ନାମରେ ଏକ ବିଜ୍ଞାନ ସମିତି ଆଶୁତୋଷ ମୁଖାର୍ଜୀଙ୍କ ସହଯୋଗରେ ସ୍ଥାପନ କରାଯାଇଥିଲା। କଲିକତା ରହଣି ସମୟରେ ସେ ଏହି ସମିତିର ସଦସ୍ୟ ହେଲେ। ଏହାପରେ ତାଙ୍କୁ ପୁଣି ଥରେ ବିଜ୍ଞାନ ଚର୍ଚ୍ଚାକୁ ଫେରିବାର ସୁଯୋଗ ଜୁଟିଲା ଏବଂ ଏଠାରେ ଥିବା ଲାବୋରେଟୋରୀରେ ଦୀର୍ଘ ସମୟ ଧରି ଗବେଷଣା କରିବାର ସୁଯୋଗ ପାଇଲେ ଓ ନିଜର ଗବେଷଣା ଲବ୍ଧ ଫଳାଫଳକୁ ବିଜ୍ଞାନ ପତ୍ରିକାରେ ପ୍ରକାଶ କରାଇଲେ। ଏହି ସମୟରେ ୟୁନିଭର୍ସିଟି କଲେଜ ଅଫ୍ ସାଇନ୍ସରେ ଏକ ସ୍ୱତନ୍ତ୍ର ବିଭାଗ କଲିକତା ବିଶ୍ୱବିଦ୍ୟାଳୟରେ ଖୋଲାଗଲା। ଏଥିରେ ଅଧ୍ୟାପକ ଆବଶ୍ୟକତା ମଧ୍ୟ ପଡ଼ିଲା। ରମଣ ନିଜର ମୂଲ୍ୟବାନ ଫାଇନାନ୍ସ ପଦବୀ ପରିତ୍ୟାଗ କରି ପଦାର୍ଥ ବିଜ୍ଞାନର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପଦରେ ଯୋଗ ଦେଲେ। ତେଣୁ ବିଜ୍ଞାନ ଗବେଷଣା ପାଇଁ ପୁଣି ଏକ ପ୍ରକୃଷ୍ଟ ପରିସର ମିଳିଲା। 1921 ମସିହାରେ ନିଜର ବିଜ୍ଞାନ ସମ୍ବନ୍ଧିତ କୃତି ପାଇଁ କଲିକତା ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ପଦକ ଡକ୍ଟର ଏସ୍ସି ବା ଡକ୍ଟର ଅଫ୍ ସାଇନ୍ସ ଉପାଧି ଭୂଷିତ କଲେ। 1921 ମସିହାରେ ଇଂଲଣ୍ଡର ବିଶ୍ୱବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ ମହାସଭାରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିନିଧି ରୂପେ ଯୋଗ ଦେଇଥିଲେ। ଏହାପରେ ସେ ପୁଣି ରୁଷିଆନ୍ ଏକାଡେମୀର ସାଇନ୍ସ ମହାସଭାରେ ମଧ୍ୟ କଲିକତା ବିଶ୍ୱବିଦ୍ୟାଳୟ ତରଫରୁ ଯୋଗ ଦେଇଥିଲେ। ତାଙ୍କର ଗବେଷଣାର ପୃଷ୍ଠପଟ ଥିଲା ସାଗର ଓ ଆକାଶର ସୁନୀଳ ଜଳରାଶି। ସମୁଦ୍ର ମଧ୍ୟରେ ଏକଦା ଜଳଯାତ୍ରା ସମୟରେ ଉଙ୍କି ମାରିଥିବା ଭାବନା ଗବେଷଣାର ରୂପ ନେଇ ନୂତନ ତଥ୍ୟ ବିଶ୍ୱବାସୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲା। ଗବେଷଣାର ଅଧ୍ୟୟନରୁ ସେ ଜାଣିପାରିଲେ ଯେ ସୂର୍ଯ୍ୟରଶ୍ମି ହିଁ ସମୁଦ୍ର ଓ ଆକାଶର ନୀଳ ରଙ୍ଗ ପାଇଁ ଦାୟୀ। 1924 ମସିହାରେ ମାତ୍ର 36 ବର୍ଷ ବୟସରେ ରୟାଲ ସୋସାଇଟି ଅଫ୍ ଲଣ୍ଡନ ଫେଲୋରେ ସଭ୍ୟ ରୂପେ ମନୋନୀତ ହେଲେ। ରମଣଙ୍କ ଆବିଷ୍କୃତ ବୈଜ୍ଞାନିକ ତତ୍ତ୍ୱ ରାମାନ୍ ଇଫେକ୍ଟ ନାମରେ ବିଶ୍ୱ ବିଜ୍ଞାନ ସମାଜକୁ ଆକୃଷ୍ଟ କରିପାରିଥିଲା। ରମଣଙ୍କର ଉଚ୍ଚତମ ଗବେଷଣା ପାଇଁ 1930 ମସିହାରେ ତାଙ୍କୁ ପୃଥିବୀ ପ୍ରସିଦ୍ଧ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହି ସମୟରେ ସେ ଥିଲେ ବିଜ୍ଞାନ କ୍ଷେତ୍ରରେ ଏସିଆ ମହାଦେଶର ପ୍ରଥମ ନୋବେଲ ବିଜେତା। ଏହା ପୂର୍ବରୁ 1929 ମସିହାରେ ବ୍ରିଟିଶ ସମ୍ରାଟ ତାଙ୍କୁ ନାଇଟ୍ ଉପାଧିରେ ଭୂଷିତ କରିଥିଲେ। 1929 ମସିହାରେ ସେ ଭାରତୀୟ ବିଜ୍ଞାନ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1933 ମସିହାରେ ବାଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନ୍ ଅଫ୍ ସାଇନ୍ସର ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ। ଆଲୋକର ନୂତନ ଧାରା ସମ୍ପର୍କରେ ଗବେଷଣା କରି ସମଗ୍ର ବିଶ୍ୱକୁ ସେ ନୂତନ ଦିଗ୍ଦର୍ଶନ ପ୍ରଦାନ କରିପାରିଥିଲେ, ଯାହା ରମଣ ଲାଇନ୍ସ ନାମରେ ଖ୍ୟାତ ହୋଇ ଆଜି ଶହ ଶହ ବିଜ୍ଞାନୀମାନଙ୍କୁ ଗବେଷଣାର ଭିତ୍ତିଭୂମି ଯୋଗାଇଛି। ସମଗ୍ର ବିଶ୍ୱକୁ ବିଜ୍ଞାନର ନୂତନ ଆଲୋକରେ ଉଦ୍ଭାସିତ କରିଥିବା ଏହି ବୈଜ୍ଞାନିକ 1970 ମସିହା ନଭେମ୍ବର ମାସ 21 ତାରିଖରେ ଦେହତ୍ୟାଗ କରିଥିଲେ। ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଉଚ୍ଚତର ଗବେଷଣା ସମଗ୍ର ବିଶ୍ୱବ୍ରହ୍ମାଣ୍ଡରେ ଭାରତବର୍ଷର ନାମକୁ ଉଜ୍ଜ୍ୱଳ କରିପାରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଥିଲା ଫ୍ରେଣ୍ଡ୍ ସିଭି ରମଣଙ୍କ ବିଷୟରେ କିଛିଟା ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।